ଜୀବନରେ ସଫଳତା ପାଇବା ପାଇଁ ଜଣେ ମଣିଷକୁ ବହୁତ କିଛି ଆବଶ୍ୟକ। ଜଣେ ମଣିଷ ସଫଳ ହେବା ପାଇଁ ସ୍ଥିରଚିତ ହେବା ଆବଶ୍ୟକ, ତାର ଫୋକସ୍ ପାୱାର ରହିବା ଆବଶ୍ୟକ, ସେ ଡିଟରମାଇଣ୍ଡ ଦୃଢ଼ ସଂକଳ୍ପ ରହିବା ବହୁତ ଜରୁରୀ, ଆଉ ତାଠାରୁ ଆହୁରି ଅଧିକ ଆବଶ୍ୟକ ସେ ପରିଶ୍ରମୀ ହେବା ଉଚିତ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜଣେ ମଣିଷ ପରିଶ୍ରମୀ ହେଲା ପରେ ବି, ଡିଟରମାଇଣ୍ଡ ହେଲା ପରେ ବି, ଫୋକସ୍ଡ ହେଲା ପରେ ବି ଜୀବନରେ ଅସଫଳତାର ମୁହଁ ଦେଖିଥାଏ। କାରଣ ସଫଳତା ଗୋଟିଏ ଜୀବନର ଅମୂଲ୍ୟ ଜିନିଷ ଉପରେ ନିର୍ଭର କରେ। ଏ ସମସ୍ତ ଜିନିଷ ନଥାଇ ମଧ୍ୟ ଯଦି ଆପଣ ସେ ଜିନିଷଟି ଜାଣିଛନ୍ତି, ଆପଣ ସଫଳ ହୋଇପାରିବେ। ଆଉ ଯଦି ସେ ଜିନିଷ ଆପଣଙ୍କ ଜୀବନରେ ନାହିଁ, ଆପଣ ପରିଶ୍ରମ କଲା ପରେ, ଫୋକସ୍ଡ ହେଲା ପରେ, ଡିଟରମାଇଣ୍ଡ ହେଲା ପରେ, ସ୍ଥିରଚିତ ହେଲା ପରେ ବି ଜୀବନରେ ଅସଫଳତାର ମୁହଁ ଦେଖିବେ। ସବୁବେଳେ ମନେ ରଖିବେ, ଏ ଜିନିଷଟି ଆପଣଙ୍କ ଜୀବନରେ କେବେ ବି ପ୍ରବେଶ ନ କରେ, ସେ ଜିନିଷଟି ହେଉଛି ନିରାଶା। ଯଦି ସମସ୍ତ ଜିନିଷ ଥିଲା ପରେ ବି ନିରାଶା ଆପଣଙ୍କ ଜୀବନରେ ପ୍ରବେଶ କରିଗଲା, ଆପଣଙ୍କର ସମସ୍ତ ସୁଗୁଣ ଧୂଳିସାତ ହୋଇଯିବ। ଆଉ ଯଦି ଥରେ ନିରାଶା ଉପରେ ମଣିଷ ଆୟତ କରିପାରେ, ଯଦି ସବୁବେଳେ ମନ ମସ୍ତିଷ୍କ ଭିତରେ ଆଶାର କିରଣକୁ ଉଜ୍ଜୀବିତ କରିପାରେ, ସଫଳତା ଦିନେ ନା ଦିନେ ତାକୁ ନିଶ୍ଚିତ ସ୍ପର୍ଶ କରିବ। ଏଇ ଆଶା, ଏଇ ବିଶ୍ୱାସ ଜାଗ୍ରତ କରିବା ପାଇଁ ମୁଁ ଆପଣଙ୍କ ପାଖରେ ସବୁବେଳେ ଜୀବନର ଅମୂଲ୍ୟ ଶିକ୍ଷା, ଜୀବନର ଗୁଢ଼ ତତ୍ତ୍ୱ ସୁନ୍ଦର ସହଜ ସରଳ ଆକାରରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା, ମଣିଷ ଜୀବନର ସବୁଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟ, ସେ ସମୟ ହେଉଛି କ'ଣ ନା ସମସ୍ୟାର ସମୟ, ନିରାଶାର ସମୟ। ଜୀବନରେ ଯେତେବେଳେ କଠିନ ସମୟ ଚାଲିଥାଏ, ସେ ସମୟବେଳେ ମଣିଷ କ'ଣ କରିବ? ଆପଣମାନେ ଜାଣିଛନ୍ତି, ମଣିଷ ଏମିତି ଏକ ପ୍ରାଣୀ, ତା ଜୀବନରେ ସେ ଯେତିକି ବିଶ୍ୱାସ କରେ ତାଠାରୁ ଅଧିକ ସେ ଅବିଶ୍ୱାସ କରେ, ଯେତିକି ସେ ଆଶାବାଦୀ ହୁଏ ତାଠାରୁ ଅଧିକ ସେ ନିରାଶାବାଦୀ ହୁଏ। ମଣିଷ ଜୀବନରେ 90% ଏମିତି ବିଚାର ଆସିଥାଏ, ଏମିତି ଭାବନା ଜାତ ହୁଏ, ଛୋଟ ଛୋଟ ଘଟଣା କରି ମଧ୍ୟ ସେ ନିରାଶ ହୋଇପଡ଼େ। ଆଉ ଏ ନିରାଶା ହେଉଛି ଅସଫଳତାର ସର୍ବଶ୍ରେଷ୍ଠ କାରଣ, ସଫଳତାର ସବୁଠାରୁ ବଡ଼ ଶତ୍ରୁ। ତେଣୁ ନିରାଶା ଉପରେ ଆୟତ ରହିବା ବହୁତ ଆବଶ୍ୟକ। ଯଦି ଆଶା ଅଛି, ଯଦି ଆଶା ଅଛି, ଦିନେ ନା ଦିନେ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ପାର୍ଶ୍ୱଗାମୀ ହେବ, ଆପଣଙ୍କୁ ସ୍ପର୍ଶ କରିବ। ତେଣୁ ଜୀବନରେ ନିରାଶା ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ଆଉ ଯେତେବେଳେ ବି ସମସ୍ୟାରେ ଆପଣ ନିରାଶ ହେଉଛନ୍ତି, କାରଣ ମଣିଷ ଜୀବନ ଏମିତି ଏକ ଜୀବନ, ଏମିତି ଏକ ଯାତ୍ରା ଯେଉଁଠି ସବୁ ଜିନିଷ ଅନିଶ୍ଚିତ, ସେ ସମ୍ପର୍କ ହେଉ, ତାର ବ୍ୟକ୍ତିଗତ ଜୀବନ ହେଉ, ତାର ଆର୍ଥିକ ଜୀବନ ହେଉ, ତାର ସାମାଜିକ ଜୀବନ ହେଉ, କେତେବେଳେ କ'ଣ ଘଟିବ କେହି ଜାଣେନି, କେତେବେଳେ ସମ୍ପର୍କ ବିଗିଡ଼ିଯିବ କେହି ଜାଣେନି, କେତେବେଳେ ଆର୍ଥିକ ଅବସ୍ଥା ଠିକ୍ ହେବ କେତେବେଳେ ବିଗିଡ଼ିଯିବ ତାକୁ କେହି ଜାଣେନି, କେତେବେଳେ ଆମର ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କ ମଧ୍ୟରେ କ'ଣ ଉପରତଳ ହୋଇଯିବ ତାକୁ କେହି ଜାଣେନି। ଆଉ ଏ ସମସ୍ତ ଜିନିଷ ଯେତେବେଳେ ବି ଆସେ, ସେ ନିରାଶାକୁ ସାଙ୍ଗରେ ନେଇ ଆସେ। ଆଉ ଜୀବନରେ ଆପଣ ଯେତେବେଳେ ବି ବହୁତ ଥର ପରିଶ୍ରମ କଲା ପରେ ବି ସଫଳତା ପ୍ରାପ୍ତ ନ କରିପାରୁଥିବେ, ବହୁତ ଚେଷ୍ଟା କଲା ପରେ ବି ଆପଣଙ୍କର ସ୍ୱପ୍ନକୁ ପୂରା ନ କରିପାରୁଥିବେ, ଯେତେବେଳେ ଆପଣ ନିରାଶ ଥିବେ, ସେତେବେଳେ ଏ ସୁନ୍ଦର କାହାଣୀଟିକୁ ମନେ ପକାଇବେ, ଏ ସୁନ୍ଦର କାହାଣୀର ଅମୂଲ୍ୟ ଶିକ୍ଷାକୁ ମନେ ପକାଇବେ। ଆପଣମାନେ ସମସ୍ତେ ଦେଖିଥିବେ ଜିରାଫ, ଯାହାର ଗୋଡ଼ଗୁଡ଼ିକ ପତଳା ଏବଂ ବହୁତ ଉଚ୍ଚା, ଲମ୍ବା ଲମ୍ବା। ଏ ମାତା ଜିରାଫର କାହାଣୀଟିକୁ ନିରାଶବାଦୀ ଲୋକମାନେ ସବୁବେଳେ ମନମସ୍ତିଷ୍କ ଭିତରେ ଛାପି ରଖିବା ଦରକାର। ମାତା ଜିରାଫଟି ଯେତେବେଳେ ପିଲା ଦିଏ, ସନ୍ତାନ ଜନ୍ମ କରେ, ତାର ଉଚ୍ଚ ଉଚ୍ଚ ପାଦ, ଛୋଟ ପିଲାଟି, କୁନି ପିଲାଟି ଜୋର କରି ତଳେ ପଡ଼େ।
ଯେତେବେଳେ ଜୋର କରି କୁନି ପିଲାଟି ଛୋଟ ପିଲାଟି ତଳେ ପଡ଼େ, ମାତା ଜିରାଫ ତା ପାଖକୁ ଆସେ, ଆସି ତାକୁ ଜୋର କରି ଗୋଟେ ଲାତ ମାରେ। ଲାତ ମାରିବା ଦ୍ୱାରା ଛୋଟ ପିଲାଟି, ଛୋଟ କୁନି ଛୁଆଟି ଅସ୍ତବ୍ୟସ୍ତ ହୋଇପଡ଼େ। କାରଣ ଛୋଟ କୁନି ଛୁଆଟି ଉପରୁ ବହୁତ ଉଚ୍ଚ ସ୍ଥାନରୁ ପଡ଼ିଛି, ହୋସ୍ ବି ଆସିନି, କିନ୍ତୁ ତାପରେ ତାକୁ ଲାତ ପଡ଼ୁଛି, ମାଡ଼ ପଡ଼ୁଛି। ସେତେବେଳେ ସେ କ'ଣ କରେ, ଛଟପଟ ହେଇ ଉଠିବାକୁ ଚେଷ୍ଟା କରେ। ବାରମ୍ବାର ଲାତ ମା ମାରି ଚାଲେ, ଆଉ ଏ ବାରମ୍ବାର ଲାତ ମାରିବା ମଧ୍ୟରେ ସେ ତାର ପତଳା ପତଳା ଗୋଡ଼ ଦ୍ୱାରା, ଛୋଟ ଛୋଟ ଦୁର୍ବଳ ଗୋଡ଼ ମାଧ୍ୟମରେ ଠିଆ ହୁଏ। ଠିଆ ହେଲା ପରେ ସେ ନିଜକୁ ସମ୍ଭାଳୁ ସମ୍ଭାଳୁ ମା ପୁଣି ଆସେ, ପୁଣି ଗୋଟେ ଜୋରରେ ଲାତ ମାରେ। ଛୁଆଟି ଠିଆ ହଉ ଧୀରେ ଧୀରେ ଚାଲିବାକୁ ଆରମ୍ଭ କରେ। ଚାଲିବା ପରେ ମା ତାକୁ ଲାତ ମାରିବା ବନ୍ଦ କରେନି, ପୁଣି ତାକୁ ଲଗାତାର ଲାତ ମାରି ଚାଲେ। କେତେବେଳେ ଯାଏ, ଯେତେବେଳେ ଯାଏ ସେ ଦୌଡ଼ିବା ନ ଶିଖିଛି, କାରଣ ସେ ଜାଣିଛି ମୁଁ ଯଦି ତାକୁ ଲାତ ନ ମାରୁଛି, ସିଏ ଯଦି ଏଠୁ ଉଠି ନ ଦୌଡ଼ୁଛି, ଏ ବଣ ଜଙ୍ଗଲରେ ଯେଉଁ ହିଂସ୍ର ଜନ୍ତୁମାନେ ଅଛନ୍ତି, ଯେଉଁମାନେ କୋମଳ ପିଲାମାନଙ୍କର ମାଂସକୁ ଭକ୍ଷଣ କରିବା ପାଇଁ ଭଲ ପାଆନ୍ତି, ମାଂସାଶୀ ପ୍ରାଣୀମାନେ ଅଛନ୍ତି, ତାକୁ ସେମାନେ ବହୁତ ଅଳ୍ପ ଦିନ ମଧ୍ୟରେ ଖାଇଯିବେ। କାରଣ ଇଏ ତ ସମ୍ଭବ ନୁହଁ ଯେ ଗୋଟେ ଛୁଆ ପାଖରେ ତା ମା ସବୁବେଳେ ଜଗି ରହିବ। ଯଦି ସେ ସବୁବେଳେ ଜଗି ରହେ ବି, ଯେଉଁ ମୁହୂର୍ତ୍ତରେ ସେ ତାକୁ ଛାଡ଼ିଦେବ, ସେ ମୁହୂର୍ତ୍ତରେ ସେ କୁନି ଛୁଆଟି ଅନ୍ୟ କାହାର ଶିକାର ହୋଇଯିବ। ଦେଖନ୍ତୁ ଏ ଜାଗାରେ ଗୋଟେ କୁନି ଛୁଆଟି ଜନ୍ମ ନେଇଛି, ଛୋଟ ପିଲାଟି ଜନ୍ମ ନେଇଛି, ତାକୁ ମାଡ଼ ପଡ଼ୁଛି। ଯେଉଁ ମାଡ଼ କିଏ ଦେଉଛି ନା, ତାର ନିଜ ଜନ୍ମିତ ମା। ଆପଣ ଚିନ୍ତା କରନ୍ତୁ, ଏ ମା କ'ଣ ଯେତେବେଳେ ସେ କୁନି ଛୁଆଟିକୁ ମାଡ଼ ମାରୁଛି, ତାକୁ ସେତେବେଳେ କଷ୍ଟ ହେଉନି, ତାକୁ ସେତେବେଳେ ଯନ୍ତ୍ରଣା ହେଉନି, ତାକୁ ଯନ୍ତ୍ରଣା ହେଉଛି, ତାକୁ କଷ୍ଟ ହେଉଛି, କିନ୍ତୁ ସେ ଜାଣିଛି ଏ ମାଡ଼ ଦ୍ୱାରା, ଏ ଲାତ ଦ୍ୱାରା ମୋ ପିଲାର ଭବିଷ୍ୟତ ଉଜ୍ଜଳ ହେବ, ସେ ତାର ଜୀବନ ରକ୍ଷା କରିପାରିବ। ଆଉ କୁନି ଛୁଆଟି କ'ଣ କରୁଛି ନା, ଜାଣୁଛି ମୋତେ ଯଦି ଲାତ ମାଡ଼ ପଡ଼ୁଛି, ତାର କିଛି କାରଣ ଅଛି, ମା ବାରମ୍ବାର ମାରୁଛି, ଏଥିପାଇଁ ମୁଁ ଠିଆ ହୋଇଯାଏ, ଆଉ ମୁଁ ଯଦି ଠିଆ ନ ହେଉଛି ମୋତେ ଲଗାତାର ମାଡ଼ ଖାଇବାକୁ ପଡ଼ିବ, ଠିଆ ହେଲା ପରେ ବି ପୁଣି ମାଡ଼ ପଡ଼ୁଛି, ତାର ଅର୍ଥ ମୋତେ ଦୌଡ଼ିବାକୁ ପଡ଼ିବ, ଠିଆ ହେଲା ପରେ ବି ମା ପୁଣି ମାରୁଛି, ଏହାର ଅର୍ଥ ମୋତେ ଠିଆ ହେବା ଆବଶ୍ୟକତା ନାହିଁ, ଦୌଡ଼ିବାର ଆବଶ୍ୟକତା ଅଛି। ମୁଁ ଯଦି ଜୀବନରେ ନ ଦୌଡ଼ୁଛି ମୋତେ ମାଡ଼ ସହିବାକୁ ପଡ଼ିବ। ମଣିଷ ଜୀବନରେ ଏ ହେଉଛି ସବୁଠାରୁ ବଡ଼ ଶିକ୍ଷା। ଆପଣ ଯଦି ଠିଆ ନ ହେଉଛନ୍ତି, ଆପଣଙ୍କ ସମସ୍ୟା ମାଡ଼ ମାରିବ, ଆପଣ କେବଳ ଠିଆ ହେଲେ ଚଳିବ ନାହିଁ, କେବଳ ଉଠିଗଲେ ଚଳିବ ନାହିଁ, ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ଆପଣ ଯଦି ନ ଦୌଡ଼ୁଛନ୍ତି, ଆପଣଙ୍କୁ ପୁଣି ସମସ୍ୟା ଠୋକର ଦେବ, ପୁଣି ଆପଣଙ୍କୁ ମାଡ଼ ମାରିବ, ପୁଣି ଅସଫଳତା ଦେବ। ଅର୍ଥ ଏ ସମସ୍ୟା, ଏ ଯନ୍ତ୍ରଣା ଆମର ମା ଭଳି, ଏ ଯନ୍ତ୍ରଣା ଆମକୁ ଏଥିପାଇଁ, ଏ ସମସ୍ୟା ଏଥିପାଇଁ ଆସିଛି ଆମକୁ ଉଠାଇବା ପାଇଁ। ଉଠିବା ପରେ ବି ଆମକୁ ସମସ୍ୟାର ସାମ୍ନା କରିବାକୁ ଏଇଥିପାଇଁ ପଡ଼ୁଛି, କେବଳ ଉଠିଲେ ଚଳିବ ନାହିଁ, ଆମକୁ ଚାଲିବାକୁ ପଡ଼ିବ, ଠିଆ ହେବାକୁ ପଡ଼ିବ, ଠିଆ ହେଲା ପରେ ବି ଚଳିବ ନାହିଁ, ଆମକୁ ଦୌଡ଼ିବାକୁ ପଡ଼ିବ। ଆଉ ଯେଉଁ ମଣିଷ ସମସ୍ୟା ଘେର ମଧ୍ୟରୁ ଠିଆ ହୋଇଛି, ଉଠିଛି, ଦୌଡ଼ିଛି, ସେ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ କରିଛି। ଆଉ ଯେତେବେଳେ ବି ଆପଣ ଜୀବନରେ ନିରାଶ ହେବେ, ଆପଣ ସବୁବେଳେ ମନେ ରଖିବେ, ମଣିଷର ଜୀବନ ଅଛି ମାନେ ସମସ୍ୟା ଅଛି। ଆଉ ଯେଉଁ ମଣିଷ ଜୀବନରେ ସମସ୍ୟା ନାହିଁ, ତାର ଅର୍ଥ ସେ ଭୁଲ ଡିରେକ୍ସନରେ ଯାଉଛି, ଭୁଲ ଦିଗରେ ଯାଉଛି, ସେ ସ୍ଥିର ହୋଇଯାଇଛି। ଆପଣମାନେ ଭଲ ଭାବରେ ଜାଣନ୍ତି, ସ୍ଥିର ପାଣି ଅଳ୍ପ ସମୟ ମଧ୍ୟରେ ଗୋଳିଆ ହୋଇଯାଏ। ଆପଣ ଯଦି କୌଣସି ଗୋଟେ ସ୍ଥାନରେ ସମ୍ପୂର୍ଣ୍ଣ ରୂପେ ସ୍ଥିର ହୋଇଯାଇଛନ୍ତି, ଆପଣ ଜୀବନରେ ଯଦି ଗତିବିଧି କିଛି ହେଉନାହିଁ, ତାର ଅର୍ଥ ଆପଣଙ୍କ ଜୀବନ ଗୋଟେ ଅସମ୍ପୂର୍ଣ୍ଣ ହିସାବରେ ରହିଯାଇଛି।
ଯଦି ଆପଣଙ୍କ ଜୀବନକୁ ଉପର ସ୍ତରକୁ ନେବାର ଅଛି, ଯଦି ଜୀବନକୁ ଉନ୍ନତ ଅବସ୍ଥାକୁ ନେବାର ଅଛି, ତେବେ ତାକୁ ଗତିଶୀଳ କରିବାକୁ ପଡ଼ିବ। ଆଉ ଗତିଶୀଳ ହେଲେ ଆପଣଙ୍କୁ ସମସ୍ୟା ଘେରରେ ଆସିବାକୁ ପଡ଼ିବ, ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଆଉ ସେତେବେଳେ ଯେତେବେଳେ ବି ଆପଣଙ୍କ ନିରାଶା ଆସିବ, ସେତେବେଳେ ମନେ ପକାଇବେ, ସେତେବେଳେ ଏ କାହାଣୀକୁ ମନେ ରଖିବେ ଯେ ଏ ନିରାଶ ଯେଉଁଠୁ ଆସିଛି, ସମସ୍ୟାରୁ ଆସିଛି, ସେ ସମସ୍ୟା କୌଣସି ମୋର ଶତ୍ରୁ ନୁହଁ, ଇଏ ମୋର ଜନନୀ, ଇଏ ମୋର ମା। କାରଣ ଏ ସମସ୍ୟା ମୋତେ ଠୋକର ମାରୁଛି, ମୁଁ ଉଠିଯାଏ। ଉଠିଲା ପରେ ବି ଯଦି ସମସ୍ୟା ସମାଧାନ ନ ହେଉଛି, ତାର ଅର୍ଥ ଇଏ ମୋତେ ଠୋକର ମାରୁଛି, ମୁଁ ଚାଲିବା ଆରମ୍ଭ କରେ, ଠିଆ ହୋଇଯାଏ। ତାପରେ ବି ଯଦି ସମସ୍ୟା ମୋ ପିଛା ଛାଡ଼ୁନାହିଁ, ତାର ଅର୍ଥ ମୋତେ ଦୌଡ଼ିବାର ଅଛି। ଏ ସମସ୍ୟା ଏଇଥିପାଇଁ ଆସିଛି, ମୁଁ ଯେଉଁ ଜାଗାରେ ସ୍ଥିର ହୋଇଯାଇଛି ସେଠୁ ଉଠିବି, ଉଠିକି ଠିଆ ହେବି, ଠିଆ ହେଇ ଜୀବନର ରାସ୍ତାରେ ଦୌଡ଼ିବି। ଠିକ୍ ସେମିତି ଯେମିତି କୁନି ଛୋଟ ଜିରାଫ ଛୁଆଟି ମାର ଲାତ ଖାଇ, ମାଡ଼ ଖାଇ ଅଳ୍ପ ସମୟ ମଧ୍ୟରେ ଜଙ୍ଗଲରେ ଦୌଡ଼ିବା ଶିଖିଯାଇଛି। ଆଉ ଯେତେବେଳେ ସେ ଦୌଡ଼ିବା ଶିଖିଯାଇଛି, ସେତେବେଳେ ସେ ଅନ୍ୟ ଜୀବଜନ୍ତୁଙ୍କ ଠାରୁ ତା ଜୀବନ ବଞ୍ଚାଇବା ଶିଖିଯାଇଛି। ମାଆ ଯଦି ତାକୁ ଲାତ ନ ମାରିଥାନ୍ତା, ମାଆ ଯଦି ତାକୁ ଯନ୍ତ୍ରଣା ନ ଦେଇଥାନ୍ତା, ସେ ସବୁବେଳେ ସେ ମାଟି ଉପରେ ପଡ଼ି ରହିଥାନ୍ତା, ସେ ସବୁବେଳେ ସ୍ଥିର ହୋଇ ରହିଥାନ୍ତା। ଆଉ ଯଦି ସେ ମାଟି ଉପରେ ସ୍ଥିର ହୋଇ ପଡ଼ି ରହିଥାନ୍ତା, ତାର ମୃତ୍ୟୁଟା ସୁନିଶ୍ଚିତ। ତେଣୁ ଏ କାହାଣୀକୁ, ଏ ଅମୂଲ୍ୟ ଜିନିଷଟିକୁ ସବୁବେଳେ ମନେ ରଖିବେ। ଜୀବନରେ ସମସ୍ୟା ନାହିଁ ତ ଜୀବନ ନାହିଁ, ଜୀବନରେ ସମସ୍ୟା ନାହିଁ ତ ସଫଳତା ନାହିଁ। କାରଣ ମଣିଷ ସବୁବେଳେ ସ୍ଥିର ଜୀବନକୁ ଭଲ ପାଏ। ମୋ ଜୀବନରେ କିଛି ସମସ୍ୟା ନ ଆସୁ, ମୋ ଜୀବନରେ କିଛି କଷ୍ଟ ନ ଆସୁ, କିନ୍ତୁ ସ୍ଥିରତା ହିଁ ମଣିଷର ଅସଫଳତାର କାରଣ। ଯଦି ସ୍ଥିରତାକୁ ଆସିଯାଏ, ତା ଜୀବନର ଅଗ୍ରଗତି ସେହି ମୁହୂର୍ତ୍ତରୁ ହିଁ ବନ୍ଦ ହୋଇଯାଏ। ତେଣୁ ଜୀବନରେ ନିଜର ସମସ୍ୟାକୁ, ଜୀବନରେ ନିଜର ଯେତେ ସବୁ କଷ୍ଟ ଅଛି, ଦୁଃଖ ଅଛି, ତାକୁ ନିଜ ଜୀବନର ଗୋଟେ ସିଡ଼ି ଭଳି ବ୍ୟବହାର କରନ୍ତୁ। ତାକୁ ଜୀବନରେ ଗତିପଥରେ ଗତିଶୀଳ କରିବା ପାଇଁ ନିଜ ଜୀବନର ଗୋଟେ ମୌକା ବୋଲି ଭାବନ୍ତୁ। ସବୁବେଳେ ଭାବନ୍ତୁ, ଇଏ ଆସିଛି, ଏ ସମସ୍ୟା ଘରରେ ମୋତେ ଆସିଛି ଉଠାଇବା ପାଇଁ, ଠିଆ କରିବା ପାଇଁ, ଆଉ ଦୌଡ଼ିବା ପାଇଁ। ତେଣୁ ଜୀବନରେ ଯେତେବେଳେ ସମସ୍ୟା ଆସିଛି, ଏଇ ଗୋଟିଏ ରାସ୍ତା ନିଶ୍ଚିତ ଭାବରେ ଆପଣାନ୍ତୁ, ଏଇ ଗୋଟିଏ କାର୍ଯ୍ୟ ନିଶ୍ଚିତ କରନ୍ତୁ। ସମସ୍ୟାକୁ ବାର ବାର ସହି ବରଦାସ୍ତ ନ କରି ଉଠନ୍ତୁ, ଠିଆ ହୁଅନ୍ତୁ ଏବଂ ଦୌଡ଼ିବା ଆରମ୍ଭ କରନ୍ତୁ। ଆପଣ ମଧ୍ୟ ଜୀବନ ରୂପକ ରାସ୍ତାରେ, ଜୀବନ ରୂପକ ଜଙ୍ଗଲରେ ଜଣେ ସୁନ୍ଦର ଖେଳାଳି ହିସାବରେ ନିଜକୁ ପରିଗଣିତ କରିବେ। ଛୋଟ ଜିରାଫ ଛୁଆଟି ଯେମିତି କ୍ଷିପ୍ର ଗତିରେ ଦୌଡ଼ିଥାଏ, ଆପଣ ମଧ୍ୟ ଜୀବନର ରାସ୍ତାରେ, ସଫଳତାର ମାର୍ଗରେ କ୍ଷିପ୍ର ଗତିରେ ଦୌଡ଼ିବେ। ଆଶା କରୁଛି ଏ ସୁନ୍ଦର କାହାଣୀଟି, ଏ ଜୀବନର ଅମୂଲ୍ୟ ଶିକ୍ଷାଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଲା, ଯଦି ପସନ୍ଦ ହେଲା, ଆକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ସୁଦର୍ଶନ ମିଶ୍ର ମୋଟିଭେସନକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲ୍କୁ ଦବେଇବେ। ଆଉ ମୁଁ ଜଣେ ବିଜନେସ୍ କୋଚ୍, ମୁଁ ଜଣେ ଏଜୁକେସନାଲ୍ କୋଚ୍, ମୁଁ ଜଣେ ସ୍ପିରିଚୁଆଲ୍ ଟିଚର୍, ଜଣେ ପର୍ସନାଲିଟି ଡେଭଲପମେଣ୍ଟ ଟ୍ରେନର୍, ଜଣେ ପ୍ରସିଦ୍ଧ ମୋଟିଭେସନାଲ୍ ସ୍ପିକର୍। ଆପଣଙ୍କ ଯଦି କିଛି ସମସ୍ୟା ଅଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ରେ ଲେଖିପାରିବେ, ନହେଲେ ମୋତେ ଭୁବନେଶ୍ୱରରେ ବରମୁଣ୍ଡାରେ ମୋ ଅଫିସରେ ଆସି ମୋତେ ଦେଖା କରିପାରିବେ, କାଉନ୍ସିଲିଂ କରିପାରିବେ, ବିଜନେସ୍ ଟ୍ରେନିଂ ନେଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।